ଜୀବନରେ ସବୁ ଲଢ଼େଇ ଏକା ହିଁ ଲଢ଼ିବାକୁ ପଡ଼ିବ, କାରଣ ଅନ୍ୟମାନେ କେବଳ ସାନ୍ତ୍ୱନା ଦେବେ କିନ୍ତୁ ପାଖରେ କେହି ଛିଡ଼ା ହେବେ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜେମା ସମଲେଇ, ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ ଦିଶା ସମର୍ପୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଇଟା ବାଜିଛେ ଦେଖୁନ୍ ଉପର ବେଲିର 3:30 ବାଜିଛେ, ବେଲଗୁଡ଼ାର 3:30 ବାଜିଛେ। ଆଇନୁ ମୁଇଁ ଚାହା ଟିକେ ବନଉଛେ, ଆମର ନିନି ଯିବା ଟ୍ୟୁସନ୍ ପିଇକରି, ତ ତା' ଲାଗି ଚାହା ଟିକେ ବନଉଛେ। ଆଉ ଇଟା ତାର୍ନୁ କଥା ଲାଗୁଥିଲେ, ଏଇଟା ଖୁରିନା ମାନେ ଯେନ୍ ମାଜିଥିଲି ବେଲାଟା ଦୁଇ ପହରଟା, ହେତେ ଏଇଟା ସବୁ ଥୁଇ ଥୁଇ ଦଉଛେ। ତ ଏଇଟାକେ ମୁଇଁ ଚାହା ବନେଇ ଦେସି ଆଉ ଥୁଇ ଦେସି, ତାପରେ ଚାଲୁନ୍ ଉପରକେ ଯିମା। ଚାଲୁନ୍ ଯିମା, ଦେଖାମି ଆପଣମାନଙ୍କୁ କେନ୍ତା ମସ୍ତ ମସ୍ତ ପୁରା ପବନ ଦଉଛେ ଯେ। ବେଗ ଦେଖେଇ ଦଉଛେ, କେନ୍ତା ବେଗ ଅଛେ ଦେଖ। ଆମେ କେଡ଼େ କେଡ଼େ କମଲ ଖାଚିଛେ, ଏଇଟା ବଡ଼ ବଡ଼ଟା ପୁରା ପେଡ଼ା ପିପଲ ଗଛ ଗଛ ବିକୁଛେ। ଫାଲି ଆଡ଼କେ କେନ୍ତା ଲାଇଟ୍ ପଡ଼ୁଛେ ଦେଖ, ଫାଲି ଆଡ଼କେ ବାଦଲ ନାଇଁ କର୍ବା, ତାହେଲେ ଇଆଡ଼ୁ ମେଗ ନେଇତେଲ ଯାଉଛେ ଦେଖ। ଦେଖୁନ୍ କେନ୍ତା ଲାଇଟ୍ ଅଛି, ବହୁତ ଭଲ ଲାଗୁଛେ। ବାକି ପେନ୍ ବସି ଯାହା ଜନା ଗଲା ନା ସବୁ ଉଡ଼େଇ ନଉଛେ ମେଘ, ତ ପେନ୍ ବିଲକୁଲ ବି ନାଇଁ ବର୍ଷେ, ଖାଲିଟା ଦେଖଉଛି ଖାଲି ଦେଖୁଁ। ସିଆଡ଼ୁ କିଏ ଆସୁଛି, ପୁଚକୁଡ଼ୁ ବଗଟେ ଉଡ଼ୁଛି ରେ ବେଟା, ନାଚି ଦେଖ ଟିକେ, ପଢ଼ିକିରି ପଳେଇ ଆସିଲୁ ବେଟା। ଆଉ ଦେଖୁନ୍ ଲାଷ୍ଟ କେ ଏଇଟା କେନ୍ତା ମେକ୍ କରିଛେ ଦେଖୁନ୍, ଆଉ ଆପଣମାନଙ୍କୁ ମୁଇଁ ସବୁ ଦେଖେଇ ଦେଉଛେ। ଏଥର ମୁଇଁ ଫଟୋଟେ ବି ଘିଚିଥିଲି ଆଉ ଫେସବୁକ୍ରେ ଛାଡ଼ିଥିଲି, ତ କେତେ ପୁରା କେନ୍ତା ଅନ୍ଧାର କରି ଆଣିଥିଲା ଆଉ ସବୁ ଉଡ଼େଇ ନଉଥିଲା। ଆଉ ଇଟା ଉଡ଼େଇ ନେଇ ସାରିଲା ବେଲେ ଫେର୍ ପଛେ ବର୍ଷା ହେବା, ମେକ୍ ପଲି ସାରିଲା ପରେ ବର୍ଷା ହେଲା। ଏଇଟା ଆମର ପିପଲ ଗଛ ଦେଖୁନ୍ କେନ୍ତା ହଲୁଛି, ଆଉ ଟିକେ ଟିକେ ଇଆଡ଼େ ଲାଇଟ୍ ପଡ଼ୁଥିଲା ଆଉ ଟିକେ ଟିକେ ଇଆଡ଼େ ଟିକେ ଟିକେ ବେଶୀ ଲାଇଟ୍, ବେଶୀ ବାଦଲ ହଉଥିଲା, ଟିକେ ଲାଇଟ୍ ପଡ଼ୁଥିଲା। ଦେଖୁନ୍ କେନ୍ତା ହେଇଛି ଯେ। ବେଟା ହାଏ, କେ ହେଲା ବେଟା, ତ ଦେଖୁନ୍ ମେଘ ବି ପଲେଇ ଗଲା, ତ ଆମେ ବି ତଲକେ ପଲାମା ଚାଲୁନ୍, ଦେଖୁନ୍ ସବୁ ଉଡ଼େଇ ନେଇଗଲା। ଆଉ କିଛି ତାରଟା ନେନ ଏନ୍ତା ଘେନ, କାଲ୍କେ ଫେର୍ ବହୁତଟେ ଗହଦିବା, ଆମେ କିଛି ରାତି କୁରି ନେ ହେବାର୍, ତାଟି ସକାଳୁ ଯେନ୍ତାକେ ହେନ୍ତା ଅଛେ, କେନା କେନା ପଲଉଛେ ଦେ, ତାର୍ ମା ଘରକେ ପରେ ଯାଉଛେ। ତାର୍ ମା ଘର କେନ ଅଛେ ବେଟା? ପୁରୀ ନୁ ଅଛେ ତାର୍ ମା ଘର, ବାବୁ କଣ୍ଟା ନୁ ଅଛେ ପରେ, ବାବୁ କଣ୍ଟା କେ ଗଲାନ ମେଘ ତାର୍ ମାମୁ ଘରକେ, ଦେଖୁନ୍ ପଲାଲା। କିଛିଟା କାଁ କରବା, ସବୁ ମେଘ ଚାଡ଼କେ ନେଇଗଲା, ବର୍ଷା ଟିକେ ବି ବୁନ୍ଦେ ବି ନାଇଁ ହେଲା। ମୁଇଁ ଯେ କେତେ ପୁରା ହରବରେ ତରବରେ ଉପରକେ ଆସିଥିଲି କପଡ଼ା ଲତା ନେମି ବୋଲିକରି, ତ କିଛି ବର୍ଷା ନାଇଁ ହେଲା। ତାର୍ ମା ଘରକେ ପଲାଲା ବାବୁ କଣ୍ଟା କେ, ଦେଖୁନ୍ ଦେଖୁନ୍ କେତେ ବଢ଼ିଆ ପବନ ଅଛି। ଏଇ ଗଛଟା ପୁରା ବଡ଼ ହେଇଗଲାନ, ବୋଲେ ସାଇଡ୍ ସାଇଡ୍ ଖାଲି ଟିକେ ଟିକେ କାଟିଦେମୁ। ତ ଚାଲୁନ୍ ଫେର୍ ଯିମା ଘରକେ କପଡ଼ାଟା ଧରିକରି, ରାତିର ରେଡ଼ି କର୍ମା, ଗଣା ଡିନର୍ କର୍ମା ଯେ, ମୁଁ ଟିକେ ପୁରା ଧୋଇମି, ନାଇଁ ଧୋଇବାର ତାଲି ମୁଁ। କେତେ ଦୂର ପଳେଇ ଗଲା।
ତାପରେ ଦେଖୁନି ନୁ କେନ୍ତା ବର୍ଷା ପୁରା ସିଆଡ଼ୁ ଦୌଡ଼ାତି ଲାନୁଛି ତ ମୁଇଁ ସେଟା ଦେଖାମି ବୋଲି ବାକି ପୁରା ଏକେ ମିନିଟେ କି ସବୁ ପଲି ଆସିଲା ବର୍ଷା ପୁରା ସିଆଡ଼ୁ ଦୌଡ଼ାତି ଲାନୁଥିଲା ପୁରା ଆମର ଆଡ଼େ ନା ବର୍ଷେ ବୋଲେ ଦେଖୁଥିଲୁ ପୁରା ଜଣେକର ଇ ଲୋକର ସାମ୍ନାରେ ଦେଖୁଥିବ ଯେ ଆଉ ଗୋଟେ ଘର ଆଗଡ଼ୁ ପୁରା ବର୍ଷା ହେଇତେଲ ହଉଥିଲା ହେଇତେଲ ହେଲା ଆମର ଘରେ ବି ବର୍ଷା ହେଲା ପୁରା ଗୋଟେ ଅଲଗା ଲାଗୁଥିଲା ଯେ ଫେନ ଫେନ୍ ବର୍ଷିଥିଲେ ଏଇଟା ଆଉ ଯେ ଟିକେ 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 ବୁଲିକରି ଚାଡ଼ୁ ପୁରା ଆସିଥିଲି ବୋଲେ ଆଉ ସାଙ୍ଗେ ସାଙ୍ଗେ ଦେଖୁନ୍ ଟିକେ ବର୍ଷା ଚାଲୁନ୍ ଫେର୍ ଆମର ଦ୍ୱାରେ କେତେ ଅଛି ଦେଖେଇଦେମି ଆପଣମାନଙ୍କୁ ଦେଖୁନ୍ ଇଟା କେନ୍ତା ବର୍ଷା ହେଉଛି ଆଉ ଘାକେ ଦେଖୁନ୍ କେତେ ହେଉଛି ଯେ ପୁରା ବହୁତ ହେଲା ବର୍ଷା ବହୁତ ବର୍ଷା ହେଇଗଲା ଆଉ ନାଇଁ ହେବାର ବୋଲେ ଏଇଟା ଏଇଟା ହେଉଛି ଗରମ ଲାଗୁଛି ଚାଲନ୍ ଫେର୍ ରାତିର ଡିନର୍ରେ ରେଡ଼ି କର୍ମା ଅଣ୍ଡା କରି ରେସିପି ତ ଏଇଟା ରାତି ହେଇଗଲାନ ଭାତ ବସେଇଛେଁ ଗୋଟେ ଆଡ଼େ ଆଉ ଗୋଟେ ଆଡ଼େ ଅଣ୍ଡା ସିଝିଛେ ଆଉ ଏଇଟା ଆଜ୍ଞା ସେଇଟା କରୁଥିଲେ କଏଲ୍ଟେ ଜଲଉଥିଲେ ମଶା ଚାଗୁଛନ୍ କିନି ବେଲେ ଏଇଟା ତାକୁ ଷ୍ଟାଣ୍ଡ ଟିକେ ବି ଦେଇଦେମି ବୋଲେ ସେ ଜଲାବି ଥିକରି ଜଲାମି ବୋଲୁଥିଲେ ଏଇଟା ନେଲେ ତ ମୁଇଁ ଭାତ ବି ଛାନିଦେଲି ନ ଆଉ ଏଇଟା ଅଣ୍ଡାକେ ବେଲେ ଉତରି ଆଣିଲି ନ ତାପରେ କରେଇ ଗୋଟେ ବସେଇଦେମି ଆଉ ଅଣ୍ଡାକେ ହିଟେଇଥିଲି ଯିମି ମୁଇଁ ସବୁ ଅଣ୍ଡାକେ ହିଟେଇଦେମି ଚାରିଟା ଅଣ୍ଡା ଏଇଟା ସିଝେଇଥିଲି ମୁଇଁ ଆଉ ଘର ଦେଖୁନ୍ କେତେଟା ଅବସ୍ଥା ହେଇଛେ କାହିଁଲାଗି ଇଟା କେଲ୍କା ଫେର୍ ସଫା କର୍ମି ବେଲେ ହେଥିର୍ଲାଗି ଇଟା କରୁଛେଁ ଆଉ ଇଟା ହେ ପୁରୁଣା ଭିଡ଼ିଓ ହେ ଦିନର ଭିଡ଼ିଓ ଯେନ୍ ଦିନ ମୁଇଁ ବିଜେପୁର ଯାଇଥିଲି କିନ୍ ହେଦିନର ଭିଡ଼ିଓ ଆଉ ମୁଇଁ ଦୁଇ ତିନିଟେ ବି କିଛି ବି ଭିଡ଼ିଓ ନା ସୁଟ୍ ନା କରି ଇ ଭିଡ଼ିଓ ମାନେ ଥିଲା ବେଲେ ହେଥିର୍ଲାଗି ଏଡ଼ିଟିଂ ବି ନାଇଁ କରିପାରୁଥେ କାହିଁଲାଗି ଘର ଘଷା ଚାଲିଥିଲା ବେଲେ ଘର ଘଷି ସାରିଲା ପରେ କିନି ଇଟା ମୋର ଖୁରିନା ମାଜିବାର ମୋର ପାଲି ଥିଲା ସେଥିଲାଗି ଖୁଇନା ବି ମାଜିଲି ସବୁ କଲି ହେଥିର୍ଲାଗି ଆଉ ଏଡ଼ିଟିଂ ବି ନା କରିପାରୁଥେ କି କିଛି କିଛି ନା କରିପାରୁଥେ ତାପରେ ଦେଖୁନି ତା ମୁଇଁ ତେଲ ଦେଇଦେଲି ଆଉ ଏଇ ଅଣ୍ଡାକେ ଦୁଇ ଫାଲ କରି କାଟିଦେମି ଆଉ ତେଲ ଗରମ ହେଲେ ଟିକେ ଗୋଟେ ଗୋଟେ କରି ସବୁ ଦେଇତେଲ ଯିମା ଆଉ ଇହାଦେ ଏନ୍ତା ନୂଆଖାଇ ତ ଏନ୍ତା ହେବା ଗୋଟେ ଦୁଇଟା ଭିଡ଼ିଓ ନାଇଁ ବିଲ ଯେ ଦିନେ ଦୁଇ ଦିନ ତ ଟିକେ ହେତେ ଧ୍ୟାନ ବେଲେ ମୋର ପୁରୁଣା ଭିଡ଼ିଓ ମୁଁ ବିଲ ଟିକେ ଟିକେ ଦେଖୁଥିବେ ଆଉ ମୋତେ ରିସ୍ମି ନାଇଁ ହେବେ କାହିଁ ଲାଗି ମୋର ବହୁତ ଏନ୍ତା ସବସ୍କ୍ରାଇବର ଅଛନ୍ ଯେନ୍ମାନେ କହେସନ୍ କି ଅଟକିଥିସୁ ତମର ଭିଡ଼ିଓ ଦେଖ୍ବାର୍କେ ଆଉ ତୁମେ ଭିଡ଼ିଓ ନାଇଁ ଛାଡ଼ ବୋଲିକରି କହେସନ୍ ବାକି କାଁ କର୍ମା କହ ଏନ୍ତା ସିଚୁଏସନ୍ ହେଇଯାଇଛି ଏଇଟା ନେକ୍ସଟ ଭିଡ଼ିଓରେ ଦେଖିବେ ଆପଣମାନେ ମୋର ଘର କେନ୍ତା ପୁରା ଚେଞ୍ଜ ହେଇଯାଇଛି ଚେଞ୍ଜ ବୋଲେ ଟିକେ ଟିକେ ଚେଞ୍ଜ କରିଛେ ଖାଲି ବେଶୀ ନାଇଁ କର୍ବାର ତାଲି ତାପରେ ଦେଖୁନ୍ ଅଣ୍ଡାକେ ବେଲେ ଇଆଡ଼େ ମୁଇଁ ଭାଜିଦେଲିନି ଆପଣମାନଙ୍କର ସହ କଥା ଲାଗି ଲାଗିକରି ତ ଅଣ୍ଡାକେ ବେଲେ ଆଣି ପକାଲି ଆଉ ଫେର୍ ଟିକେ ତେଲ ଦେଇଛେ ଆଉ ଜିରା ଦେଇଦେଇଛେ ଆଉ ଟିକେ ଭାଜିଦେମି ଟିକେ ଜିରା ହେଇଗଲେ ଏଥିପାଇଁ ଦେଇଦେମି ତେଜପତର ଗୋଟେ ଫାଲ କରିକରି ଦେଇଦେମି ତେଜପତର ଦେଲେ ଭଲ ଲାଗ୍ସି ତାପରେ ପିଆଜ ବିଲ ଦୁଇଟା ଭାଜିଦେଲି ଆଉ ସେଟା କେବଳ ପିଆଜକେ ପୁରା ଭଲ କରି ଭାଜିଦେମି ଆଉ ଏଇଟା ଦେଖୁନ୍ ଡବା କାଞ୍ଚି ବେଲେ ମୋର ଜିରା ପାଉଡ଼ର ସରିଥିଲା ଡବା ନ ବେଲେ ଏଇଟା ବାହାର କରୁଥିଲି ଆଉ ଏଇଟା ମୁଇଁ ସାରବାରକେ ଆକ୍ଚୁଆଲି ସବୁ କରୁଥିଲି ସବୁ ସରିଗଲେ ପୁରା ବଢ଼ିଆ ସେ ମାଜି ମୁଜା ହେବା ବୋଲିକରି ମୁଇଁ କିଛି ବି ନାଇଁ ବାହାର କରୁଥିଲି ତ ଜିରା ପାଉଡ଼ର କେନ ରଖିଦେଇଛେ ନାଇଁ ପେଲି ପଛେ ଏକା ନୁର୍ମି ଯେନ୍ ବେଲେ ଦେମି ନା ତାପରେ ଏଇଟା ଅଛି ହଲଦି ଆମେ ବୟସ ବର୍ଦ୍ଦଲା ବେଲେ ସିଆଡ଼େ ହେଲାନ ବର୍ଷା ତ ମୁଇଁ ଟିକେ ଛାଡ଼ିକରି ଆସୁଛେ ତ ବର୍ଷା ବହୁତଟେ ହେଇଗଲାନ ଆଉ ଏଥିରେ ମୁଇଁ ଦେଇଦେଇଛେ ଦେଖୁନ୍ ହଲଦି ଆଉ କଲର୍ ମୁଁ ଟିକେ ଦେଇଦେଇଛେ ପୁରା ସଡ଼ନ୍ ପେନ୍ ବର୍ଷି ଦେଲା ତ ହେଥିର୍ଲାଗି କାଣା କାଣା ହେଲା ବୋଲିକରି ମୁଇଁ ବାହାରକେ ପଳେଇ ଯାଇଥିଲି କପଡ଼ା ଲତା କେନ୍ କିନା ଭଲ ପଡ଼ିଛେ ବୋଲିକରି ଏଇଟା ଆଉ ଏଇଟା ଟିକେ ହେଇଗଲା ପରେ ହଲଦି ଏଇଟା ଟିକେ ଭାଜିଦେଲି ଆଉ ଏଥି ଅଦା ଲେସୁନ୍ ଆଉ ପିଆଜକେ ମୁଇଁ ପେଷ୍ଟକେ ପିସେଇ ଦେଇଥିଲି ତ ପେଷ୍ଟ କରିଦେଇଥିଲି ସେଟାକେ ମୁଇଁ ଦେଇଦେଇଛେ ଆର୍ ଦେଖୁଛେ କାନ୍ କିନ୍ଟା ସରିଲା କେନ୍ କିନା କାଣା କରିମି ବୋଲିକରି କାହିଁଲା କି ଆର ଦିନ ଏଇଟା ସବୁ ସଫା କରବାର ଅଛି ତ ଏଇଟା ବି ଭାଜିଦେମି ଭଲ କରି ମସଲାକେ ଢାପି ଢାପି କରି ଭାଜମା ତାପରେ ଦେଖୁନ୍ ଏଇଟା ହେଇଗଲାନ ପୁରା ମସ୍ତ ପୁରା କଷି ହେଇଗଲାନ ଆଉ ବର୍ଷା ହେଉଛେ ତ ସେଟାକେ ଟିକେ ଯଦି ଆବାଜ ଆସୁଥିବ ବୋଲେ ଇଗ୍ନୋର କରିବେ ତାପରେ ଏଥିରେ ଦେଇଦେଉଛେ ଜିରା ଟିକେ ଥିଲା ମୋର ଜିରା ଗୁଣ୍ ବୋଲେ ସେଟାକେ ଦେଇଦେଇଛେ ତାପରେ ଦେଇଦେଇଛେ ଧନିଆ ଗୁଣ୍
आउ पूरा भल कर टिके भाजी देमा। भल कर भाजला परे एथिन फेर दे दे छे मिर्चा गुंड टिके दे दे छे फेर टिके भाजमा मेंदा करसि दे दे जतुसि भाई तेल जतुसि तापर एथिन दे दे छे टिके मीट मसला आ भल कर टिके फेर भाजी दे छे। आईटा है गला न मसला तापर एथिन दे दे छे पातर कोटा बड़बड़टा दुईटा काटी कर दे दे छे। आउ किए के रांधसन तो मुझे जानी मुई जेनता रांधसी हेन्ता पूरा साधा स्टाइल देखीचे तो जहाँ के पसंद लाबा से मैंने लाइक टे करदे। आईन फिर देचे नून आउ पूरा भल कर भाजी देचे आउ पातर कोटा पूरा सीझार तक पूरा ढापी ढापी कर ढापी ढापी कर भाजमी तो देख पातर कोटा बिल होलान। आईटा मुझे आपण मानक देखी देख के बढ़िया हो तेल भी छाड़ देलान पातर कोटा तो इथिन दे दमा तापर आमे इथिन अंडा देखुन जेन भाजी की रखी दिली अंडा के दे देमे आउ आमे एंता फाल करी करी रांसु गोल गोल कर कर ने रांधु कने आगे के पसंद ना करन गोल गोल टा खेबार के भीतर कैच कैच करतुसि बसन भना बोलन सिझाला अंडा खेला बे लागसि तुन खेला बे ने लागि बोलसन तो मेति लागि गोल गोल ना करे मते भी भना लागे। आमे तीन मैपला गुटाटा ने खौ फालटा खेसु तो इथिन फिर नून टे देखिए धीरे धीरे पूरा भाजबे बेसी ने यार चार करबे देखो पूरा एटा के रोटी दिन खेले बिल भल लागसी एंटाटा। तापर इथिन पैन दे दीछे जिते देवार कथा और टिके टिके बोल के मिक्स कर देमे पूरा तापर डाले ढापी देसी। चलुन देखामी काना करा चली छे जे पट पढ़ा चली छे दुई बाप जे पढ़ू छ पर्पल पी आर पी एल ई सुई को दी परे पाठ पढ़ा चलसी देखुन आसी झगड़ा देखुन फिर स्टार्ट ही गुलाना हमर से रखवाटा माने गेरा नवा नवा जिनिस घिनी कोरी आनु छु बोले ने रोकी देछु क्या लई जिन पटटा सोफा ने करबार तली बोले हेति लागि इनु हे रोकु गेले सोफा लागबा तो जिन जिन टा नीचे रोकी छु देखुन। आउ मई दुई पहरे मुह धुइमी बोली आउ बिल्कुल भी ने धुइन वर्षा हला यहा रे छाला बोले तापर यहा देरे रानु छे तो साई बाबा देखुन किते पूरा भल दिसु छन मोबाइल कैमरा लेना दिसबार बाकी रियल देखले पूरा बढ़िया दिसु छन। तो चलो देखमा अंडा हलान कि नहीं जे हे घर क्वालिटी केनता अच्छा आई घर क्वालिटी केनता अच्छा देखो अंडा इटा के बिलो कल हेंदा कलर करा ई कलर करा हबा बाकी फेर टिके तार उपरे दिया हबा इ टिके मैला हे गुलानो काथी मने बोले हेति लागि इतर पर फेर टिके टिके ई कलर दिया हबा खाली हे गुटे क्वार्टर के खाली हे कलर थी बानो आउ इक्वेटर के अंदर करू न खाली ता ऊपर ऊपर जे प्राइमर टिक टिक दे देमु से पत्थर मन को न तो इटा एटा दिबा इटा टिक के भागी झोल ओटबा तो हे असला न अब गुटे मिनिट भाई लगा गुटे मिनिट लगा बेसी ने लगे तो रे के मिटिक थुई देसी अरे तो नेट भी बात देखो जनता के संता पड़ी चे सबू ये सबू कल के माजमी। तो आज रे वीडियो के अंदर लाला जी कमेंट करके रिसीव कर दे जो देखा लाइक दबा ले लाइक टिक कर दे फ्रेंड्स और रिलेटिव मांगो ठीक है शेयर भी कर दे भी। तो चलो देखा है मैं नेक्स्ट वीडियो रे एक्चुअली आज दिन एक वीडियो के मैं दूटा वीडियो कर दी छे जेन कल का देखले आप मैंने वीडियो गोटे थिला दुई बजे तक थिला तापर दुई बजे फेर इटा फेर गोटे नुआ भिड कर चलो फिर भिड के स्टार्ट कर तो चलो फिर भिड के एंड करमा रो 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 मैं आपण मानक देखे देसी अंडा के गलान ये टिके रखी देले फिर अंटी जासी तो अंडा ऑलरेडी हो गलान देखे आपण मानक गैस के बंद कर देसी। तो देखुन रेडी हो गला हमर अंडा करी अंडा तरकारी कते बढ़िया टेस्ट तार कलर भी बढ़िया है छे देखुन
ଏଇଟା ସବୁ ଇନୁ ବାହାର କରି କରି ରଖିଛେ। ଡେଲ ସବୁ ସବୁ ଟୋଟାଲ ଜିନିଷ ଆଉ ସବୁ ଡବା ମୁଖ ମାଜବାରକେ ପକେଇଛେ ଆଉ ସବୁଟା ରଖିଛେ। ଦେଖୁନ୍ ସବୁ ଜିନିଷ ଇନକି ଟାଣି କରି ନ ଗୋଦେଇଛେ ଆଉ ଦେଖି ଦଉଛେ ମୁଇଁ ଆପଣମାନଙ୍କୁ ଆମର ଘର କେନ୍ତା ଅବସ୍ଥା ହେଇଛି। ଦେଖୁନ୍ ଦେଖୁନ୍ କିଛି ଅବସ୍ଥା ହେଇଛି ଆଉ ଦେଖୁନ୍ ଘର ଏଟା ସବୁ କ୍ଲିନ୍ କରିସାରିଲେ ଖାଲି ତଳ ଟିକେ ଧୋଇବାର ଅଛେ। ବାକି ଦେଖୁନ୍ ଆଉ ସେ ଏଟା ଲଗାମି ବୋଲଛେ କି ଷ୍ଟିକର ଲଗାମି ଦେଖୁନ୍ ଇନ ବୋଲେ ହେଥିର୍ଲାଗି ହାଡ଼କେ କଲର୍ ନାଇଁ କରା ଇ ସବୁ କଲର୍ କଲା ହେଇଛେ। ଦେଖୁନ୍ ଉପର ବିଲ କଲର୍ କରା ହେଇଛେ ତ ପୁରା କ୍ଲିନ୍ ଅଛେ ଇହାଦେ ଘର ଆଉ ଟିକେ ଅଧେ ଧୋଇବାର ଅଛେ। ଆଉ ଇଟା ଦେଖୁନ୍ ତଲ ତ ପୁରା ବେକାର ପୁରା ଫାଲତୁ ପୁରା ଅଛେ ଅବସ୍ଥା ଯେ ଅବସ୍ଥା ହେଇଛି ଯେ ତ ଏଇ ତାର୍ପରେ ମୁଇଁ ଦେଖାମି ଆପଣମାନଙ୍କୁ କେତେ ଭଲ ହେବା ମୋର କ୍ୱାର୍ଟର ଯେ। ଆଉ ଦେଖୁନ୍ କେତେ ଡବା କାଚି ପକେଇଛେ ଯେ ସବୁଟା ମାଜମି ଦେଖୁନ୍ ଏଟାକି ଟିକେ ମାଜିଲିନ ଏଥର ବି କର୍ମା।